ତମକୁ କିଏ ଖରାପ କହୁଛି, କିଏ କେତେ ଭଲ ପାଉଛି, ସେଥିରେ କିଛି ଯାଏସ ନାହିଁ। ତମେ ଯଦି ଠିକ୍, ତାହେଲେ ତାଙ୍କରି ସାମ୍ନାରେ ଛିଡ଼ା ହେଇକିରି କୁହ କି ଭଗବାନ, ମୁଁ ସତରେ କ'ଣ ଠିକ୍, ମୁଁ କ'ଣ କରୁଛି, ଭଲ କରୁଛି, ଖରାପ କରୁଛି, ତାର ହିସାବ ଆପଣ ହିଁ ଜାଣିଛନ୍ତି। ତ ଏ ଲୋକମାନଙ୍କ କଥାରେ କ'ଣ ଅଛି? ଯଦି ମୋ ହିସାବ ଆପଣ ରଖିଛନ୍ତି, ତାହେଲେ ଏ ଲୋକମାନେ ଗପିବାରେ ମୋର କ'ଣ ଫରକ ପଡ଼ୁଛି? ଠିକ୍ କହିଲି ନା? ତମକୁ କିଏ ଖରାପ କହୁଛି, କିଏ କେତେ ଭଲ ପାଉଛି, ସେଥିରେ କିଛି ଯାଏସ ନାହିଁ। ତମେ ଯଦି ଠିକ୍, ତାହେଲେ ତାଙ୍କରି ସାମ୍ନାରେ ଛିଡ଼ା ହେଇକିରି କୁହ କି ଭଗବାନ, ମୁଁ ସତରେ କ'ଣ ଠିକ୍, ମୁଁ କ'ଣ କରୁଛି, ଭଲ କରୁଛି, ଖରାପ କରୁଛି, ତାର ହିସାବ ଆପଣ ହିଁ ଜାଣିଛନ୍ତି। ତ ଏ ଲୋକମାନଙ୍କ କଥାରେ କ'ଣ ଅଛି? ଯଦି ମୋ ହିସାବ ଆପଣ ରଖିଛନ୍ତି, ତାହେଲେ ଏ ଲୋକମାନେ ଗପିବାରେ ମୋର କ'ଣ ଫରକ ପଡ଼ୁଛି? ଠିକ୍ କହିଲି ନା?